ଅଳ୍ପ ସମୟ ମଧ୍ୟରେ ଗୋଟିଏ କାଗଜ ଘର କରିବା ପାଇଁ ଆମକୁ ଦରକାର ହେବ ଗୋଟିଏ ବର୍ଗାକାର କାଗଜ, ସ୍କେଚ୍ ପେନ୍, କଇଁଚି। ଏ ବର୍ଗାକାର କାଗଜକୁ ନେଇ ସମାନ ଦୁଇ ଭାଗରେ ବିଭକ୍ତ କର ଏବଂ ତାକୁ ଖୋଲି ପୁଣି ଦୁଇ ପାଖ ଯାକ ମଝି ଗାର ସହିତ ତାକୁ ଫୋଲ୍ଡିଂ କର। ବର୍ତ୍ତମାନ ତାକୁ ପୁରା ଖୋଲି ଦିଅ, ଆର ପାଖରେ ପୁଣି ସମାନ ଦୁଇ ଭାଗରେ ବିଭକ୍ତ କର, ମଝି ଗାର ସହିତ ତାକୁ ପୁଣି ଫୋଲ୍ଡିଂ କର। ଏପରି କଲେ ଆମକୁ ଷୋହଳଟା ବର୍ଗକ୍ଷେତ୍ର ମିଳିବ। ଏ ଷୋହଳଟାକୁ ବର୍ଗକ୍ଷେତ୍ରକୁ ଆମେ ପେନ୍ ଦ୍ୱାରା ଚିହ୍ନ ଦେବା ଏବଂ ଯେଉଁଠି ଲାଲି ଚିହ୍ନ ଦିଆଯାଇଛି ସେଠି ଆମେ କଇଁଚିରେ କାଟିବା, ଦୁଇ ପାଖରେ କଇଁଚିରେ କାଟିବା। ବର୍ତ୍ତମାନ ଅଠା ଦେବା, ଅଠା ଏପରି ଭାବରେ ଆମେ ଅଠା ଦେବା ଯେପରି ତାହା ଗୋଟିଏ ଘରର ତିନିକୋଣିଆ ଛାତ ପରି ଦେଖାଯିବ। ଦେଖ, ତା ଘରର ତିନିକୋଣିଆ ଛାତ ପରି ଦେଖାଯାଉଛି। ବର୍ତ୍ତମାନ ଘରଟି ତିଆରି ହୋଇଗଲା, କିନ୍ତୁ ଏ ଘରରେ ବାୟୁ ଚଳାଚଳ ହେବ କେମିତି? ଘରେ କବାଟ ଝରକା କିଛି ନାହିଁ, ତେଣୁ ସ୍କେଚ୍ ପେନ୍ ସାହାଯ୍ୟରେ ଏଥିରେ କବାଟ ଝରକା ପାଇଁ ଚିହ୍ନ ଦିଅ ଏବଂ ସେହି ଚିହ୍ନରେ କାଟ। ବର୍ତ୍ତମାନ ତାକୁ ଖୋଲ, ଦେଖ ଏ ଘରେ ଆଗପଟେ ଦୁଇଟା ଝରକା, ପଛପଟେ ଦୁଇଟା ଝରକା, କେଡ଼େ ସୁନ୍ଦର ବାୟୁ ଚଳାଚଳ ହେବ। ଏ ଘରକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ତା ଉପରେ ଚିତ୍ରରେ ଦେଖାଗଲା ପରି ଚିତ୍ର କରିବା, ଛାତକୁ ଚିତ୍ର କରିବା। ଦେଖ କେଡ଼େ ସୁନ୍ଦର କୁଞ୍ଚୁ କୁଞ୍ଚୁ ହୋଇ ଛାତ ଚିତ୍ର କରାଯାଇଛି। କବାଟ ଝରକାକୁ ମଧ୍ୟ ଚିତ୍ର କରିବା। ଚିତ୍ର ହେଲା ପରେ ଘରଟି ସମ୍ପୂର୍ଣ୍ଣ ହେଲା। ଏ ଘରଟିର ମୂଳଦୁଆ ସିନା ନାହିଁ, କିନ୍ତୁ ଘରଟି ଭାରି ସୁନ୍ଦର ଦେଖାଯାଉଛି। କେତେ ଅଳ୍ପ ସମୟ ଭିତରେ କେଡ଼େ ସୁନ୍ଦର ଘରଟିଏ ତିଆରି ହୋଇଗଲା ଦେଖିଲ। ଆମେ ଏମିତି ଗୋଟିଏ ଘର ତିଆରି କରିପାରିବା? ନିଜେ ତିଆରି କରି ଦେଖ।